हाय फ्रेंड्स मोर आउ गोटे ब्लॉग को आपन मानु स्वागत आउ हमर बर्तन ठाकुर को पूजा करा हबो सरस्वती को हमें पानी बुढ़ा बर्तन आसु पानी बुढ़ाइबू पानी बुढ़ाई नहीं गला पर हमर पूजा आरंभ हबो आउ आपन माने मो सहित जोड़ी रही जांतु वीडियो रे वीडियो को लास्ट पर्यंत देखंतु आउ हम गाय रे केमिति सरस्वती पूजा होउची ता मते देखंतु आसन देखिबा सर्वक्लेशरमरम सर्वव्याधिहरमरम सर्वदुःखहरमरम ओम ह्रीं श्रीं श्रीं वटुकाय ओम ब्रह्माविष्णुमहेश्वरो देवतानुभूतोर्धमानि सन्दासि नागसौद्रस्य कर्माकरम वर्मण्यस्य सरस्वती देहि पूजा समये वटु ग्रहणे विनियोग अतसि पुष्पश्याम पद्माचरितमासम प्रथमवाणी कृष्ण नित्यम ध्याय दुर्गतिनाशम सम्पूर्ण बंधुति नित्यम आपोलाभर नित्यम वस ते स्कंदे लक्ष्मी आयुर्दे हि दशम दे हि श्रीअंग दे तुम्हे वच पुत्र पौत्र च देहि मे गणनायक सकल कार्य सुमारोह गंगातीत गगन सदृश तत्वश्यादिक्षम विमल वचन सर्वाधी साखीभूत भावातीत गतिगुण रही सदूत संसार नमस्ते गुरु भाई हो सर्वसिद्धि प्रदायिनी सर्वमंगल उपाय हो सर्वानंद विधायिनी अज्ञान ज्ञान जय सलाकया चक्षुर्मित जे रह तस्मै श्री गुरु करो अरे से गोला मारो गोला नाई से जो माटिया फाटिया भले कि तू भक्त का गोला गोटे पहाड़ पका ताले दुहाई गला नाई भले कि तू ये जगह भले कि तू ताको भले कि तू खाली देराई दन ना गाधेउ ना नहीं काजिया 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 दो ना काजिया दो ना छिंच दे पानी पानी का छिंच दे गाधे के ना गाधे के जीव ना नहीं बुड़ू नुए क्या बुड़ू आगे जानी कौन भक्त हाँ आगे धोई दौ किए भक्त सब भाविला से कथा सी कौन भक्त भितर भल कि पा दु तीन थर बाहर कर मैंने धूली फूली लगे माखिया घंगा पा बाहर दस नहीं मन पवित्र थे बढ़िया गंगा ଶୁଣୁ ଭିତରକୁ ଯିବୁନି ସେ କର ହେଲା କରେ ଆସୁଛ କିନା ଆଗେ ଟିକେ ଗାଧା ଗାଧେଇବୁଛା ଗାମୁଛା କଣ ବେକରେ ଗାମୁଛାଟା ନାଇଁ ନାଇଁ ହଁ ବାସ ସେମିତି ଥାଉ ବାସ ଆମର ଇଆଡୁ କଣ ନେଇ ବୁଡ଼ୁ ପୂର୍ବ କଣ ନେଇ ବୁଡ଼ୁ ନା କୋଉ ଠିକ ଅଛି ପୂର୍ବ ସିଆଡ଼େ ପୂର୍ବ ଇଆଡେ ପୂର୍ବ ଇଆଡେ ପୂର୍ବ ଇଆଡେ ଇଆଡେ ପୂର୍ବ କଣ ହେ ଇଆଡେ ପୂର୍ବ ତମେ କୁଆଡେ ଜାଣିପାରୁନି ତମେ କଣ ବୁଝିଛ ଏ ପୂର୍ବ ପଶ୍ଚିମ ଏଇଟା ଏଇଟା କଣ ପଶ୍ଚିମ ଏଇଟା ପଶ୍ଚିମ ଏଇଟା ଉତ୍ତର ଜାଣିପାରୁନି ସବୁ ଚାଡ଼ୁକୁ ପୂର୍ବ ବୁଡ଼ୁ ଆମେ ବୁଡ଼ୁନୁ ଠାକୁର ଇଲି ଇଲି ଇଲି
ଆଉ ତୋ ହେଇଗଲା ତାକୁ ପଳେଇ ଧୀରେ ଧୀରେ ଗୋଡ଼ ପଡ଼ ହଉ ତାକୁ ଟିକେ ଆଉ ଟିକେ ରଖ ବାଗେଇକି ରଖିବୁ ଗଡ଼ିଯିବ କାଳେ ଖସିଗଲା କି ଗୁଆ ଭାସୁଛି ଓରିଜିନାଲ ବାଗେଇକି ଥୋଇକି ଗାମୁଛା ଫାମୁଛା ଲୁଗା ଫୁଗା ସାଇଜ୍ କର ନା ପାଉନୁ ଧୀରେ ଧୀରେ ଗୋଟେ ଛନ୍ଦି ହେଇଯିବ ଧୀରେ କୁ କିଛି ଟେନସନ୍ ନାହିଁ ପିଲା ବୋଇଛି ଦେଖ ମୁନା ତ ବିରୁଦ୍ଧରେ କଣ କହୁଛି ତାର ପୂଜା ପ୍ରତି ଆଜି କିଛି ଅଛି ନା କିଛି ଅଛି ତାକୁ କିଛି କହିପାରିବେନି ଆମ ମୁନାର ତା ଜେଜ ଏକ୍ସପାର୍ଡ କରିଯାଇଛନ୍ତି ବୋଲି ସେ ପୁରା ଦୂରେଇ ଦୂରେଇ ହେଇ ବହିଛି ଠାକୁରଙ୍କ ପାଖକୁ ଆସୁନି ଆଉ ଭକ୍ତ ବର୍ତ୍ତମାନ ଆମର ଛିରୁଛନ୍ତି ନଡ଼ିଆ କଥା ଝୁଣା ଧୂପ କରିବେ ଭକ୍ତ ମାନସିକ କରିଛନ୍ତି ଭଲ ପାଠ ପଢ଼ିବେ ସିଏ ଦେଶର ଆଉ ନିଜ ଗାଁର ଉନ୍ନତି କରିବେ ପ୍ରଧାନ ଦେବତା ଝିଅ ନମଃ କୁଳ ଦେବତା ଝିଅ ନମଃ ସ୍ଥାନ ଦେବତା ଝିଅ ନମଃ ମହାଗୁଣାଧିପତ ଝିଅ ନମଃ ଏଇ ଭୋଗଟା ତ ହବ ଖାଲି ଆଉ ନାଇଁ ଚୁଡ଼ା ଭାଷାରେ ଖାଲି ଏ ଭୋଗ ପଡ଼ିବ ଆଉ ମେରମ୍କୁ ଟୁଟୁ ବାନ୍ଧିଛି ଟୁଟୁ ବାନ୍ଧିଛି କିନ୍ତୁ ମେରମ୍ ଟୁଟୁ ଏ ଟୁଟୁ ମେରମ୍ ବାନ୍ଧିଛି କାଲି କଷି ପଡ଼ିବ ଦେଖା ହଉନୁ ସେ ବା ଭକ୍ତ ଏଠି ସେଇ ପ୍ରବଚନଟି ଆଉ ପ୍ରବଚନଟି ଆଉ ନିଲା ଜମା କହିବେନି ଭକ୍ତ ଏଇ ସବୁ ମୁଁ ଗୋଟେ ବଢ଼ିଆ ଦେଖା ହେଉଛି ଲାଇଟ୍ କମ ହେଲେ କଳା ହେଇଯିବେ ନା ବଢ଼ିଆ ଦେଖା ହେଉଛି ଏ ଭୋଗ କର ସେଠି କୋଉଠୁ ଆମର ଚୁଡ଼ା ଘଷା ଆଉ ସେଉ ବୁନ୍ଦି ଭୋଗ ହେଇଛି ସେଉ ବୁନ୍ଦି ଆଇଛି ସେଉ ବୁନ୍ଦି ହେଇଛି ସେଉ ବୁନ୍ଦି ଆଇଛି କିଏ ସବୁ ପଡ଼ିବାକୁ ପଡିବ ନା କ'ଣ ଯୁଆଡ଼େ ଗଲେ ଓକେ ଏଇ ସବୁ ପଡ଼ିବା ଆଉ ମୁଁ କ'ଣ ଓମ୍ କମ୍ କମ୍ ଦମ୍ ଓ ନାମ ଚଢ଼ ଓମ୍ ୟମ୍ ଚମ୍ ଚମ୍ ଇଦମ୍ ନେତ୍ରମ୍ ଦ୍ୱୟ ଦେବମ୍ ଚନ୍ଦ୍ର ସୂର୍ଯ୍ୟ ତମ ପ୍ରଭମ୍ ତାରକାରିମୟ ଦେବମ୍ ପଶ୍ୟତୁ ଭୁବନ ତ୍ରୟମ୍ ଶୁଣୁ ମଝିନେତ୍ର ଇଦମ୍ ନେତ୍ରମ୍ ତ୍ରୟ ଦେବମ୍ ସୂର୍ଯ୍ୟ ଚନ୍ଦ୍ର ତମ ପ୍ରଭମ୍ ମଧ୍ୟ ନେତ୍ରେ ଅଗ୍ନି ତୁଲ୍ୟମ୍ ପଶ୍ୟତୁ ଭୁବନ ତ୍ରୟମ୍ ଓମ୍ ତମ ଚକ୍ଷୁତ୍ରେ ପ୍ରସାଦ ସୁପ୍ରଚିରତମ୍ ପଶ୍ୟତେ ସରସ୍ୱତମ୍ ସମସ୍ତେ ଲଗାଅ ଆକୁ ଟିକେ ଦିଅ
ଶୋଇପାରେ ମୁଁ ଜମା ନୁହଁ ମୋବାଇଲ ମୋବାଇଲ ଭିଡ଼ିଓ କରିସାରିବ ତାପରେ ଯିବ ଚୁପେ କାଟି ଦେଇ ଆସ କାଟି ଦେଇ ଆସିବ ନାମ କରି ତୁ କାହିଁ ଦେଉଛୁ ସେଠି ବସିକି ତାପରେ ସେ ମାଉପୁର ଆଣିଲୁ ଭିଡ଼ିଓରେ ପାଣୁ ମହାସାଗର ଠାରୁ ଉଦ୍ଯାପନ ନମାମୀ ରାମ ରଘୁବେଶ୍ୱର ନାଥଚନ୍ଦ୍ର ରାମ ରଘୁନାଥ ଦେବାୟ ଓମ୍ ରାମ ରାମ ରାମଚନ୍ଦ୍ରାଚ ରାମଚନ୍ଦ୍ର ଦେବାୟ ଓମ୍ ରଙ୍ଗ ସଂ ସୀତାପତ ସୀତାପତି ରଙ୍ଗ ରତ୍ନାୟକ ରତ୍ନାୟ ଓମ୍ ଓମ୍ ଭଂ ଭରତାୟକ ଭରତାୟୁ ସଂ ଶତ୍ରୁଘନାୟକ ଶତ୍ରୁଘନା ଘିଅ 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 ହେଲେ ନାଇଁ ଆବୁ ଏଇ ଆବୁ ଘିଅ ଘିଅ ଦିଅ ଘିଅ
ତାକୁ ଭଲ ଲାଗି ମାର ଯେମିତି ମାଖିଥିଲୁ ଫୁଣି ମାର ଦେଖିଲୁ ଏଟା କ'ଣ କହିଲୁ ଘିଅ ଫିଅ ଥିଲା ନା ପାଣି ପକାଇଦେଲେ ଶିଖିଯିବ କାରଣ ସେ ଘିଅରେ ବି ହବ ଦରକାର ପଡ଼ିବ ବୁଝିପାରିଲୁ ଘିଅ ଫିଅ ପଡ଼ିକି ପୁରା ପାଗ ହବ ତାପରେ ଲାଷ୍ଟ ପୁଷ୍ପା ଆଣିଦବୁ ତାକୁ ମାନସିକ ପୂରଣ କରି କୋଟି କୋଟି ଟଙ୍କା ଲାଭ କରିବେ ଭଲ ଗୋଳେଇଲେ ଆମର ଚୁଡ଼ା ଘଷା ବର୍ତ୍ତମାନ ରେଡ଼ି ନାଲିଆ ନେଳିଆ ଭୋଗ ପଡ଼ିବ ମୋଟା ହବ ଅଲଗା ପ୍ରକାର ଚୁଡ଼ା ଘଷାଟା ହଉଛି ଆମର ଏଠି ମୁଣ୍ଡବନି ବୁଝିଲୁ ହ୍ୟାଲୋ ପୁରା ନଲାଙ୍ଗ କମ୍ପ୍ଲେନ୍ କରିବେ ଲୋକ ତମେ ଆମ ଘର ଅଧିକା ଲୋକ ଦେଇଥିଲେ ଓଜନ କରିଦେଲେ